ସରକାରଙ୍କ ପାଖରୁ ଚିଠି ଆସିଛି ଯେ ଆପଣମାନଙ୍କୁ ଧୀରେ ଧୀରେ ବସ୍ତି ଖାଲି କରିବାକୁ ପଡ଼ିବ। ହେଲେ ଆମ ବସ୍ତି, ଆମ ବସ୍ତି କଥା ବୋଲେ ଆମେ ବୁଝିବୁ, ହେଲେ ଯାହା ବି ହେଇଯାଉ ଆମେ ବସ୍ତି ଛାଡ଼ି ଯିବୁନି। ଯଦି ବା ବସ୍ତି ନ ଛାଡ଼ିବେ ତାହେଲେ ଆମେ ଜୋର ଜବରଦସ୍ତି କରିବାକୁ ବାଧ୍ୟ ହବୁ। ଆଜ୍ଞା, ଆମକୁ ଏ ସରକାର ନୋଟିସ୍ ଫୋଟିସ୍ ବେଲେ କିଛି ଲୋଡ଼ା ନାହିଁ, ଆପଣ ଯାଆନ୍ତୁ। ଏମିତି କେବେ ହେବୁନି ବାବୁ, ଆମେ କେଉଁ କାଳୁ ଏ ସମୁଦ୍ରକୁ ଆମର ମା ବୋଲି ମାନିଛୁ, ଆମର ଜଗନ୍ନାଥ ସାହାବର ସାଜିଛି ବାବୁ। ଏଠିକା ସମସ୍ତେ ଠିକ ବୋଲେ ଆମେ ଲୋକଙ୍କୁ ତୁନି କରେଇଦେବୁ ରେ ବାପ, ହେଲେ ସମୁଦ୍ରକୁ କେମିତି ରୋକିବ? ମୁଁ ତତେ 7 ଦିନ ସମୟ ଦଉଛି ଏକା, ଏ ସମୁଦ୍ରକୁ ରୋକିକି ଦେଖା।